ହାଏ ଫ୍ରେଣ୍ଡସ୍, ମୁଁ ପୂଜା। ଆଜି ମୁଁ ମାଛ ତରକାରୀ କରୁଛି। ସକାଳୁ ସକାଳୁ ମୋ ସ୍ୱାମୀକୁ ପଠେଇଲି କି ଆଉ ଯାଉନ ମାର୍କେଟ, ଟିକେ ହାଟପାଳି ଅଛି, ଟିକେ ମାଛ ଆଣିବ। ଦେଇକି ସେ ଯିବେନି କହୁଥିଲେ, ତାଙ୍କ ଦେହଟା ଟିକେ ଭଲ ନାହିଁ ତ ସେ ଯିବେନି କହୁଥିଲେ। ଦେଇ ପୁଣି ଗଲେ, ଯାଇକି ମାଛ ଆଉ ପରିବା ସବୁ ନେଇକି ଆଇଲେ। କହିଲେ ମାଛକୁ ସୋରିଷ ବିଲାତି ଦେଇକି ଝୋଳ କରିବ ଆଉ କୋବି ଘାଣ୍ଟ। ଦେଇକି ମୁଁ କୋବି ଘାଣ୍ଟ କରତେ ଲାଗି ପଡ଼ିଛି। ମୁଁ କହିନି, ତମେ ରଙ୍କୁଣା ତ ମାଛର, ତମ ପୁଅ ତ ତାଠୁ ବଡ଼ ରଙ୍କୁଣା। ଖାଲି ମାଛ ଖାଇବା, ମାଂସ ଖାଇବା, ରାନ୍ଧିକି ଦିଅ ମୋତେ କହିଲା ବେଳକୁ ମୋତେ ହସୁଛନ୍ତି। ମୋ ପାଖରେ ବସିକି ସେଠି ଚିଡ଼ଉଛନ୍ତି। ଦେଇକି କହୁଛନ୍ତି, ଶୀଘ୍ର ଶୀଘ୍ର ରାନ୍ଧିକି ଦେବ ନା, ମୋ ପେଟରେ ମୂଷା ଦୌଡ଼ିଲାଣି। ମୁଁ କହିନି, ଯେତେ ଦୌଡ଼ିବ କଥା ଦୌଡ଼ୁ, ତମ ବାପ ପୁଅ ପେଟରେ ମୂଷା। ମୋ କଥା ଶୁଣିକି ଖାଲି ହସୁଛନ୍ତି। ଏପଟେ ମୋ ପୁଅ କହୁଛି, ମା ଲୋ, ଶୀଘ୍ର ଶୀଘ୍ର ରାନ୍ଧିକି ଦେ ଲୋ। ମୁଁ କହିନି, ଟିକେ ରହ ଲୋ। ଆଜି ଟିକେ ମାନେ ମୋର ଗାଧେଇ ପାଧେଇକି ରୋଷେଇ କରତେ ଟିକେ ଡେରି ହେଇଯାଇଛି ତ ସମସ୍ତେ ଛାନିଆ ହେଇଗଲେଣି। ମାନେ ରୁହ ଟିକେ, ରାନ୍ଧିକି ଦେମି। ଦେଖିକି କୁହ ମୋ ଭିଡ଼ିଓଟା କେମିତି ହେଇଛି। ରହିଲି, ନମସ୍କାର।